హాయ్ హలో నమస్కార్ సదామరం ప్ర ବିବିଧ ଦାସଙ୍କ ସହ ଆମ୍ଭେ ନବୀନ ଷ୍ଟ୍ରିନୁ ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଛନ୍ତି ଆଉ ଆମେ ମଧ୍ୟ ଭଲରେ ଅଛୁ ଆମେ ଯାଉଛୁ ଟିକେ ଏବେ ଗୋଟେ ନେଉଛନ୍ତି ସଲମ କୁଆଡ଼େ ମୁଁ ଜାଣିନି ସେଇ ଯେଉଁଠି ଯିବି ସେଇ ଜାଗାକୁ ଆପଣମାନଙ୍କ ସହିତ ଦେଖିବି ଆଉ ମୁଁ ତ ଶାଢ଼ୀ ସେ ଗୋଟା ଇଏ କରୁଛି ମୁଁ ଯାଉଛି ଡ୍ରେସ୍ ପିନ୍ଧିଛି ଏଇଟା ଡ୍ରେସ୍ଟା ଠିକ୍ ଅଛି ଚାଲନ୍ତୁ ଫିର୍ ତ ଫିର୍ ଆମେ ତାପରେ ବାହାରିକି କୁଆଡ଼େ ଗଲି ଆଉ ଗୋଟେ ଜାଗାକୁ ଯାଇଥିଲି ପାତୁଲି ବୋଲି ସେ ପାତୁଲିରେ କିନ୍ତୁ ଯେଉଁ ଜାଗାକୁ ଯାଇଥିଲି ସେ ଜାଗାରେ ବନ୍ଦ ଥିଲା ସେଦିନ ସନ୍ଡେ ଥିଲା ବୋଲି ତାପରେ ବୁଲାବୁଲି କରି ଏସପ୍ଲାନେଟ୍ ଯାଇ ଟିକେ ବୁଲାବୁଲି କରି ଆସିଛି ମୁଁ ସେଇଟା ସବୁ ଇଏ କରିଦେଇଛି ସେୟାର କରିଦେଇଛି ଦେଖନ୍ତୁ ଆପଣମାନେ ବଢ଼ିଆ ଲାଗିଲା ତାଙ୍କର ଯେଉଁ ତିନି ଚକିଆ ରିକ୍ସା ଅଟୋ ରିକ୍ସା ବ୍ୟାଟେରୀ ରିକ୍ସା ବହୁତ ବଢ଼ିଆ ଲାଗିଲା ସେଥିରେ ବସିକି ଆମେ ଯାଉଛୁ ଏଇଟା ହେଉଛି ମେଟ୍ରୋ ଷ୍ଟେସନ୍ କବି ସୁଭାଷ ଇଏ ମେଟ୍ରୋ ଷ୍ଟେସନ୍କୁ ଆମେ ଯିବା ପାତୁଲି ନୋଟିଂ ପକେଇଦେବି ଘରେ ପାଣି ପୋଜୁଛି ବର୍ଷା ହେଲେ
ପାଣି ପୁରା କ୍ଷେତରେ ମାଡ଼ି ଯାଇଛି, ଏତେ ବର୍ଷା ଅଛି। ବଢ଼ିଆ ପାହାଡ଼ ଦେଖିଲି, ବଢ଼ିଆ ଲାଗୁଛି। ଦୂର ପାହାଡ଼ ସୁନ୍ଦର ଯାଜପୁର ଲୋକ ଧନ୍ୟବାଦ। କଟକରେ ଭଗବାଣୀ ମଠରେ ପହଞ୍ଚିଲେ ମୋର ସେକେଣ୍ଡ ଟ୍ରିପ୍ଟା, ମୋତେ ସେକେଣ୍ଡ ଟ୍ରିପ୍ ମାନେ କୋଲକାତାର କୋଲକାତାର ସେକେଣ୍ଡ ଟ୍ରିପ୍ଟା ମାନେ ସେକେଣ୍ଡ ପାର୍ଟଟା ବି ସରିଲା। ଠିକ୍ ଭାବରେ ଧନ୍ୟବାଦ ହେଉଛି ଭଗବାଣୀ ମଠରେ ପହଞ୍ଚିଲେ ପହଞ୍ଚିଗଲୁ। ଡ୍ରେସ୍ ତ ଲଢ଼ାଡ଼ି ମେଡ଼ିସିନ୍ ମୋତେ ବସିଛି।